ପୁରୀ ମନ୍ଦିରର ସେବାୟତ ଗୁରୁଜନମାନେ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗେ ଭେଟିବାର ଗୋଟିଏ ସୌଭାଗ୍ୟ ବି ମୋତେ ମିଳିଲା। ବହୁତ ବିଭିନ୍ନ ଦିଗରେ ଆଲୋଚନା ହେଲା। ସେବାୟତ ବନ୍ଧୁମାନଙ୍କର କିଛି ମୌଳିକ ଅପେକ୍ଷା ଅଛି, ଏଇଟା ସ୍ୱାଭାବିକ ବି। ଶିକ୍ଷା, ସ୍ୱାସ୍ଥ୍ୟ, ଘର, ସ୍କିଲ ଡେଭଲପମେଣ୍ଟ, ରୋଜଗାରର ଅଭିବୃଦ୍ଧି, ଏସବୁ ସମ୍ପର୍କରେ କିଛି ଯୋଗ୍ୟ ଅପେକ୍ଷା ଅଛି। ସେଗୁଡ଼ିକୁ ସମସ୍ତେ ବିସ୍ତାରରେ ଆଲୋଚନା କଲେ, ଅବଗତ କରେଇଲେ। ବିଶେଷ କରିକି ଆଧୁନିକ ସମୟରେ ଲମ୍ବା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ନୀତିକାନ୍ତିକୁ ପରମ୍ପରା ଆଧାରରେ, କିନ୍ତୁ ଆଧୁନିକ ସମୟକୁ ତାର ପରିବର୍ତ୍ତନକୁ ଧ୍ୟାନ ରଖିକି କେଉଁ ଭଳିଆ ଭାବେ କରାଯାଇପାରିବ, ବିଶେଷ କରିକି ସେବାୟତ ସମାଜର ଯୁବବର୍ଗମାନଙ୍କ ଭିତରେ ତା ପାଇଁ ଆଗ୍ରହ ଅଛି, ରୁଚି ଅଛି, ଏଇଟା ବହୁତ ଗୋଟେ ଭଲ ଲକ୍ଷଣ। ଆମେ ଆଜି ତାଙ୍କ ସାଙ୍ଗରେ ବିସ୍ତାର ଆଲୋଚନା କଲା ପରେ ଦୁଇଟି କଥା ମୁଁ ତାଙ୍କୁ କହିଛି ଯେ ବୋଧହୁଏ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହେବେ, ଯିଏ ତାଙ୍କ ଜୀବନର କିଛି କାଳ ଅହମ୍ମଦାବାଦ ସ୍ଥିତ ଜଗନ୍ନାଥ ମନ୍ଦିରରେ ହିଁ କଟେଇଥିବେ। ସେ ତାଙ୍କର ଆରମ୍ଭର କିଛି ବର୍ଷ ସାମାଜିକ ଜୀବନର ମନ୍ଦିରରେ ହିଁ ରହିଥିଲେ। ତେଣୁ ମହାପ୍ରଭୁଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ଭାବବେଗ ଅଛି, ସମ୍ପର୍କ ଅଛି, ସଂଯୋଗ। ଆଜି ସିଏ ଦେଶର ଦାୟିତ୍ୱରେ ଅଛନ୍ତି, ଯେବେଠୁ ତାଙ୍କ ହାତରେ ଦାୟିତ୍ୱ ଅଛି, ମହାପ୍ରଭୁଙ୍କର ନବକଳେବର ଉତ୍ସବ ହେଉ କିମ୍ବା କରୋନାର ବିଭୀଷିକା ଭିତରେ ରଥଯାତ୍ରାର ପରିଚାଳନାର ଅନୁମତି ସମ୍ପର୍କରେ ବିଷୟ ହେଉ, ସଦାସର୍ବଦା ଦାୟିତ୍ୱ ନେଇ ଆସିଥିବାର ନେତୃତ୍ୱ ଶ୍ରୀ ମୋଦି, ସଂଯୋଗ ବଶତ ଶ୍ରୀ ଅମିତ ଶାହା ବି ତାଙ୍କର ପ୍ରମୁଖ ସହଯୋଗୀ, ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଏଠିକାର ସରକାର ଯେଉଁ ଯେଉଁ ପ୍ରକାର ମନ୍ଦିରର ବିକାଶ ସମ୍ପର୍କରେ କଳ୍ପନା ରଖିଛନ୍ତି, ମନ୍ଦିରର ସୌନ୍ଦର୍ଯ୍ୟକରଣ, ମନ୍ଦିରରେ ଅଧିକା ଭକ୍ତମାନଙ୍କୁ ସୁବିଧା ଉପଲବ୍ଧ କରାଇବା, ୟା ପାଇଁ ରିସୋର୍ସ ମୋବିଲାଇଜେସନ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଯୋଜନାରେ ଦାୟିତ୍ୱ ନେବା, ଭାରତ ସରକାର ବି ସଦାସର୍ବଦା ସହଯୋଗୀ ରହିଆସିଛନ୍ତି। ଆଜି ତ ଅଧିକା ସହଯୋଗୀ ହେବାର ଆମର ସମୟ ଆସିଛି। ଆଉ ୟା ଭିତରେ ମୂଳ ପ୍ରସଙ୍ଗ ହେଲା ମହାପ୍ରଭୁଙ୍କର ଉପରେ ଥିବା ଆସ୍ଥା ଓ ଆସ୍ଥାକୁ ଯୋଡ଼ୁଥିବା ସେବାୟତ ବନ୍ଧୁମାନେ, ତାଙ୍କ ପାଇଁ ବି ମହତ୍ତ୍ୱ ଦେବାର ଆବଶ୍ୟକତା ଅଛି। ଗୁଡ଼ିଏ କଥା ଆଜି ଆଲୋଚନା ହୋଇଛି, କିଛି ଦାୟିତ୍ୱ ମୁଁ ନିଜେ ବି ତାଙ୍କୁ ଆଶ୍ୱସ୍ତ କରିଛି ନେବା ପାଇଁ। ଏସବୁ କଥା ଗୁଡ଼ିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ ବି କରାଯିବ। କିନ୍ତୁ ନିବେଦନ ବି ନୁହେଁ, ନିବେଦନ ବି ନୁହେଁ, ଅଭିଯୋଗ ବି ନୁହେଁ, ଦୁଇଟା ଯାକ ସେବାୟତ ସମାଜର ବିଷୟ ନୁହେଁ। କେହି ମତେ ସେ ଦୁଇଟା ଯାକ ମୁଁ ତାର ଉତ୍ତର ଦଉଛି। ସେବାୟତ ସମାଜ ହେଲେ ଭକ୍ତମାନଙ୍କ ଭିତରେ ପ୍ରଭୁଙ୍କ ସାଙ୍ଗରେ ଯୋଡ଼ୁଥିବା ବ୍ରିଜ, ତାଙ୍କର କିଛି ଜେନୁଇନ୍ ପ୍ରସଙ୍ଗ ଅଛି, ଅପେକ୍ଷା ବି ଯୁକ୍ତିଯୁକ୍ତ, ପ୍ରତିନିଧିତ୍ୱ ବି ଯୁକ୍ତିଯୁକ୍ତ, ପ୍ରତିନିଧିତ୍ୱ କରିବାର ଅଧିକାର ବି ଯୁକ୍ତିଯୁକ୍ତ। କିଛି ଆଲୋଚନା ଏଠିକାର ସରକାର ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ କରିଛନ୍ତି। ଜଗନ୍ନାଥ ମନ୍ଦିର ଗୋଟିଏ ଟେମ୍ପୁଲ ଆକ୍ଟରେ ପରିଚାଳିତ, ବିଶେଷ ଆକ୍ଟରେ 50 ଦଶକରୁ ପରିଚାଳନା ହେଇକି ଆସୁଛି। ମୋତେ ବି ଲାଗୁଛି ଯେଥିରେ ଅଧିକା ଜଗନ୍ନାଥ ଭକ୍ତମାନଙ୍କର ପ୍ରତିନିଧିତ୍ୱ ହେବା ଦରକାର, ପ୍ରତିନିଧିତ୍ୱ ଚୟନ ବି ପାରଦର୍ଶୀ, ଆଉ କିଛି ଯୋଗ୍ୟତା ଆଧାରରେ କିଛି
କୌଣସି ଗୋଟେ ମାନକ ହେବା ଦରକାର। ଏଇଟା ପ୍ରଶାସନର ବିଷୟ। ନିର୍ବାଚନ କଥା ବି ଜଗନ୍ନାଥ ସେବାୟତ ସମାଜ ତରଫରୁ ଅପେକ୍ଷା ରଖାଯାଇଛି, ସେ ଗୋଟେ ପନ୍ଥା ହେଇପାରେ, ଇଏ ଗୋଟିଏ ବିଚାର କରିବାର ବିଷୟ। ମୁଁ ଆଜି ସକାଳେ ପୂଜ୍ୟ ଗଜପତି ମହାରାଜଙ୍କୁ ବି ଦର୍ଶନ କରିବା ପାଇଁ ଯାଇଥିଲି, ସେଠି ବି ଆଲୋଚନା ହେଲା ଧୀରେ ଧୀରେ ଭାରତବର୍ଷରେ ମନ୍ଦିର ଗୁଡ଼ିକ ଆମର ଆସ୍ଥାର କେନ୍ଦ୍ର ଗୁଡ଼ିକ ପରିଚାଳନା କେମିତି ହେବ ତା ପାଇଁ ବି ବିଭିନ୍ନ ନୀତି କାନ୍ତି ନିୟମ କାନୁନ ଅଛି। କିନ୍ତୁ ଏଗୁଡ଼ିକ ଯେତେ ସ୍ୱତନ୍ତ୍ର ଯେତେ ପ୍ରତିନିଧିତ୍ମକ ହେବ ସେତେ ଭଲ ହେବ, ଏଇଟା ଗୋଟେ ସୈଦ୍ଧାନ୍ତିକ ମତ। ପୂଜା ତ ସେବାୟତ ବନ୍ଧୁମାନେ କରିବେ, ପୂଜା ତ ଅଧିକାର ସେମାନଙ୍କର ରହିଛି ଆଉ ରହିଥିବ ବି, କିନ୍ତୁ ସେଇଟା କେମିତି ଆଧୁନିକ ସମୟରେ ଆହୁରି ଯୋଗ୍ୟ କରାଯାଇପାରିବ, ଆହୁରି କେମିତି, ଯେମିତି ଆଜି କଥା ଆସିଲା ଜଣେ ଗୁରୁଜନ କହିଲେ ଯେ ଭକ୍ତ ଆଉ ଭଗବାନ ଭିତରେ ମାଧ୍ୟମ ସେବାୟତ, ସେବାୟତର ଭାଷା ହିଁ ସବୁଠୁ ବ୍ୟକ୍ତିର ଆବେଗକୁ ପହଞ୍ଚାଇବାର ଆଉ ଭଗବାନଙ୍କର ଆଶୀର୍ବାଦକୁ ତାକୁ ଓଲଟା ପହଞ୍ଚାଇବାର ଭାଷା, ଭାଷାକୁ କେମିତି ଅଧିକା ଭାଷାକୁ ଜାଣିପାରିବେ, ତା ପାଇଁ କ'ଣ ସ୍କିଲ୍ ଅପଗ୍ରେଡେସନ୍ କରାଯାଇପାରିବ, ୟାର ଯୋଜନା ବି କରିବାର ଯୁବକ ବନ୍ଧୁମାନେ ଆଜି କିଛି ମତ ଦେଇଛନ୍ତି, ତା'ର ଯୋଜନା କରାଯାଇଛି। ଦେଖନ୍ତୁ ଯେତେ କାମ ମନ୍ଦିରର ବିକାଶ ପାଇଁ ହେବ ସେଗୁଡ଼ିକ ସବୁ ଭଲ, କେବଳ କେବଳ ଘୋଷଣା ନହେଇକି କ୍ରିୟାନ୍ୱୟନ ବି ହେବା ଦରକାର, ସେଥିରେ ସମସ୍ତଙ୍କର ସହଯୋଗ ବି ରହିବା ଦରକାର। ଦେଖନ୍ତୁ ବିଶ୍ୱ ଶ୍ରୀମନ୍ଦିର 1100 ଶତାବ୍ଦୀରୁ ଅଛି, ମହାପ୍ରଭୁ ଆଦି ଅନନ୍ତ କାଳରୁ ଅଛନ୍ତି, ଆମେ ମଣିଷ ମାତ୍ର, ଆଉ ଆମେ ଏଇଠି ମନ୍ଦିରର ସଂସ୍କାର ପଡ଼ିଥିବା ଯେ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ପ୍ରଭୁଙ୍କ ପାଖରେ ଯେ ମୋର ବଂଶର କେହି ନ ରହିଯାଉ ଯେ ମୁଁ କ'ଣ କରିଥିଲି, ମୁଁ ସେ ଓଡ଼ିଆ ସଂସ୍କାରର ଅନୁଯାୟୀ ମୋତେ ଏ ପ୍ରକାର କେବେ ମୋର ମତିଭ୍ରମ ନ ହେଇଯାଉ ଯେ ମୋର କ'ଣ ଯୋଗଦାନ ରହିବ, ଏଇଟା ଭକ୍ତମାନଙ୍କର ଆବେଗ ବଳରେ ବ୍ୟବସ୍ଥା ଚାଲିଛି ଚାଲିଥିବ, ବାକି ଆମେ ସମସ୍ତେ ନିମିତ୍ତ ମାତ୍ର, ଯିଏ ଯେତେବେଳେ ବ୍ୟକ୍ତି ସହ ୟା ସମୂହ ସହ ଭଲ କାମ କରିବ ତାକୁ ସହଯୋଗ କରିବାର ଆବଶ୍ୟକତା, ଯେଉଁଟା କ୍ରିୟାନ୍ୱୟନ କରିବା ଦରକାର। କିନ୍ତୁ ଦେଖନ୍ତୁ କିଛି ବନ୍ଧୁମାନେ ଜାଣି ଶୁଣିକି ତା ଭିତରେ କିଛି ନ ବୁଝିକି ଉତ୍ତେଜନା ତିଆରି କରିବାର ଚେଷ୍ଟା କରୁଛନ୍ତି, ନା ସେଥିରେ ମନ୍ଦିରକୁ ବୁଝିଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ନା ମନ୍ଦିର ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି, ବାହାର ଲୋକମାନେ ଅଯଥା ରାଜନୈତିକ ବାତାବରଣ ତିଆରି କରୁଛନ୍ତି, ତା'ର କିଛି ଫଳ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ବ୍ୟବସ୍ଥା ଆଦି ଅନନ୍ତ କାଳରୁ ଅଛି ଆଉ ଚାଲି ଆସିଥିବ। ରାଜ୍ୟ ସରକାର ଭ୍ରାନ୍ତ ଧାରଣା ଦେଉଛନ୍ତି ଲୋକଙ୍କୁ, ମୁଁ କହୁନି, କିନ୍ତୁ ଯେଉଁମାନେ ୟାକୁ ଥିଳକୁ ତାଳ କରୁଛନ୍ତି ସେମାନେ କିଏ ଆପଣ ଜାଣିଛନ୍ତି?